ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣ ମାନଙ୍କୁ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ସପ୍ତଚତ୍ୱାରିଂଶ ଅଧ୍ୟାୟ। ମଲ୍ଲ ଯୁଦ୍ଧ ଯେ କଂସ ବଧ ସପ୍ତଚାଳିଶେ ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ବୀର ରସ, କଂସ ଯେ ହୋଇଲା ହରସ। ରାମ ମୁଷ୍ଟିକେ ମରା ମରି, ଚାଣୁର ସଙ୍ଗେ ନର ହରି। ହସ୍ତ ଚରଣ ଛନ୍ଦା ଛନ୍ଦି, ଗଜକୁ ଗଜ ଜେହ୍ନେ ବାନ୍ଧି। ଏକ ଆରକେ ବଳିଆର, ରାମଙ୍କୁ କରେ ସେ ପ୍ରହାର। ମୁଷ୍ଟିକି ମୁଷ୍ଟି ପରିତାଳ, ଦେହୁଁ ଗଳଇ ଶ୍ରମ ଝାଳ। ଜାନୁରେ ଜାନୁ ପରିବନ୍ଧ, କୋପେ କରନ୍ତି ବୀରନାଦ। ମୁଣ୍ଡକୁ ମୁଣ୍ଡ ମରା ମରି, ହୃଦରେ ହୃଦ ଭିଡ଼ା ଭିଡ଼ି। ଧରି ଘୁରାଇ ପୁଣି ଛାଡ଼ି, ପୁଣ ବସନ୍ତି ବେଗେ ମାଡ଼ି। ପୁଣି ଛଡ଼ାଇ ପଛ ଘୁଞ୍ଚି, ଧରନ୍ତି ବେଗେ ବଳ ଆଞ୍ଚି। ଏକ ଆରକେ ଧରି ବେଗେ, ଗର୍ଜି ପଡ଼ନ୍ତି ଭୂମି ଭାଗେ। ପେଲି ପକାଇ ପୁଣି ଉଠି, ହୃଦେ ତାଡ଼ନ୍ତି ବଜ୍ର ମୁଷ୍ଟି। ପୁଣ ଧରନ୍ତି ପୁଣ ଛାଡ଼ି, ମୁଣ୍ଡକୁ ମୁଣ୍ଡ କୋଡ଼ା କୋଡ଼ି। ରୁଧିର ବହେ ତନୁ ଫାଟି, ଦେହକୁ ଦେହ ପିଟା ପିଟି। ପର୍ବତ ପ୍ରାୟ ବେନିମାଲେ, ଯୁଝନ୍ତି ରାମ କୃଷ୍ଣ ତୁଲେ। ଦେଖି ବୋଲନ୍ତି ନର ନାରୀ, ଅନ୍ୟାୟ କଲା ଦଣ୍ଡଧାରୀ। ବାଳକ ରାମ କୃଷ୍ଣ ଦୁଇ, ମାଲଙ୍କ ସଙ୍ଗ ତେଜୁଝାଇ। କେମନ୍ତେ ଦେଖୁ ଅଛି ଏହା, ହୃଦରେ ନବ ସଇ ଦୟା। ମରା ଏ ବାଳୁତ ପୁଅଙ୍କୁ, ଧର୍ମ କି ସହିବ ଏହାକୁ। ସଭାରେ ବସି ବଡ଼ ଲୋକେ, ଅଧର୍ମ କରୁଛନ୍ତି ଥୋକେ। ସକଳେ କଂସ ପ୍ରିୟକାରୀ, ଧର୍ମ ଅଧର୍ମ ନବିଚାରୀ। ଯୁଦ୍ଧେ କେ ଅବା ବଳିଆର, ଏହା ନ କରନ୍ତି ବିଚାର। ପର୍ବତ ପ୍ରାୟ ବେନିମାଲ, ବଜ୍ର ଶରୀର ଏହାଙ୍କର। ବାଳକ ପୁଅଙ୍କୁ ଅନାଅ, ଅତି ହିଁ ସୁକୁମାର ଦେହ। ଏହି ସଭାରେ ଧର୍ମ ନାହିଁ, ଏଠାରେ ଥିବା ନା ଯୋଗାଇ। ମୁନି ଏ କହିଛନ୍ତି ପୂର୍ବେ, ବେଦ ପୁରାଣର ପ୍ରସ୍ତାବେ। ଅଧର୍ମ କୂଟ ସଭା ଯହିଁ, ପଣ୍ଡିତେ ନ ବସିବ ତହିଁ। ସଭାର ଦୋଷ ଯେ ଜାଣନ୍ତି, ବିଚାରି ପ୍ରବେଶ ନୁହନ୍ତି। ଜାଣି ନ ଜାଣି ପକ୍ଷ ବହି, ନରକେ ପଡ଼ନ୍ତି ସେ ଯାଇ। ଏମନ୍ତେ ରାମ କୃଷ୍ଣ ତୁଲେ, ସମର କରୁଛନ୍ତି ମାଲେ। ଏକ ଆରକେ ଛିଦ୍ର ଟାକି, ନିଶ୍ଚଳ କରୁଛନ୍ତି ଆଖି। ରାମ ଗୋବିନ୍ଦେ ନାରୀ ଚାହିଁ, କହନ୍ତି ଅଙ୍ଗୁଳି ଦେଖାଇ। ଦେଖ ଏ କୃଷ୍ଣର ବଦନ, ଗଳୁଛି ଝାଳ କଣା ମାନ। ଫୁଟିଲା ପଦ୍ମ କୋଶ କି ସେ, ଜଳ ସିଞ୍ଚିଲା ପ୍ରାୟ ଦିଶେ। ଦେଖ ଏ ରାମର ବଦନ, ତମ୍ବାର ପ୍ରାୟ ଏକ ଲୋଚନ। ଚାହାନ୍ତି ମୁଷ୍ଟି କବଦନ,
ଅଳପ ହାସେ ଶୋଭମାନ। ଧନ୍ୟ ସେ ବ୍ରଜ ଭୂମି ଦେଶ, ପୁଣ୍ୟ ସେ କଲା ଗୋ ଅଶେଷ। ମାୟା ମନୁଷ୍ୟ ରୂପ ଧରି, ଯହିଁ ବୁଲନ୍ତି ରାମ ହରି। ଚିତ୍ର ବିଚିତ୍ର ବନମାଳେ, ଗୋପାଳ ପୁଅଙ୍କର ମେଳେ। ଗାଈ ଚରାଇ ବେଣୁ ସ୍ମନେ, ପାଦେ ଚଳନ୍ତି ବନେ ବନେ। ଧ୍ୱଜ ଅଙ୍କୁଶ ଚିହ୍ନ ପାଦେ, ଶଙ୍କର ପୂଜନ୍ତି ଆନନ୍ଦେ। ନନ୍ଦର ବ୍ରଜେ ଗୋପ ନାରୀ, ଅନେକ ତପଛନ୍ତି କରି। ଅପୂର୍ବ ରୂପ ଏହାଙ୍କର, ଦେଖି ତେଜିଲେ ଘର ଦ୍ୱାର। ପିଅନ୍ତି ଚକ୍ଷୁ ଦ୍ୱାରେ ରୂପ, ଅଜ୍ଞାନୀ ଜନଙ୍କୁ ଦୁରାପ। ଦୋହନେ ମନ୍ଥନେ ରନ୍ଧନେ, ଲେପନେ ଦୋଳା ଅବଧାନେ। ଅଗଣା ପିଣ୍ଡା ଛେରା ଦେଇ, ଯେତେ ବ୍ୟାପାର ଗୃହେ ଥାଇ। ଏହାଙ୍କ ନାମ ଗାଈ ତୁଣ୍ଡେ, ଗୋପୀ ଏ ହାଟ ରାଜଦାଣ୍ଡେ। ଏହାଙ୍କ ପାଦେ ଚିତ ଦେଇ, ସୁସ୍ୱରେ କଣ୍ଠେ ଗୀତ ଗାଇ। ଧନ୍ୟ ତାହାଙ୍କର ଜୀବନ, କୃଷ୍ଣ ହୁ ନ ଜାଣନ୍ତି ଆନ। ଗୋରୁ ଚରାଇ ବୃନ୍ଦାବନେ, ଏ ଯେ ଆସନ୍ତି ରାତ୍ର ମାନେ। ଯିବାର ବେଳେ ବେଣୁ ଗୀତ, ଶୁଣି ହୁଅନ୍ତି ମୂରୁଛିତ। ଘରୁ ବାହାର ହୋଇ ଦେଖି, ନିର୍ମଳ କରୁଥାନ୍ତି ଆଖି। ଶ୍ରୀ ଶୁକ ଉବାଚ, ଏମନ୍ତ ବୋଲୁ ବୋଲୁ ଜନେ, କୋପ ବସିଲା କୃଷ୍ଣ ମନେ। ମଞ୍ଚାରେ ବସି ତାତ ମାତ, ତାଡ଼ନ୍ତି ନିଜ ଶିରେ ହସ୍ତ। ଦଇବ କରି ଅଛି ଏହା, ଆମ୍ଭରେ ନାହିଁ ତାର ଦୟା। ନନ୍ଦର ଘରେ ଲୁଚାଇଲୁ, ଏବେ କଂସର ମୁଖେ ଦେଲୁ। ବିଧାତା ଦେଉଛି କଷଣ, ଦେଖିବୁ ପୁତ୍ରଙ୍କ ମରଣ। ଦେବକୀ ପୁତ୍ର ମୁଖ ଚାହିଁ, ବେନି ନୟନୁ ଅଶ୍ରୁ ବହି। ବୁଡ଼ିଲା ମହାଶୋକ ଜଳେ, ଧରିଛି ବସୁଦେବ କୋଳେ। ମନୁଷ୍ୟ ମଣି କଲେ ଭ୍ରାନ୍ତି, ପୁତ୍ରଙ୍କ ବଳ ନ ଜାଣନ୍ତି। ମାଲଙ୍କ ତୁଲେ ବେନି ବାଳେ, ଯୁଦ୍ଧ କରନ୍ତି କୋପାନଳେ। କୃଷ୍ଣର ମୁଷ୍ଟି ବଜ୍ର ପ୍ରାୟ, କମ୍ପଇ ଚାଣୁରର କାୟ। ମୂର୍ଚ୍ଛିତ ହୋଇ ମହାବଳୀ, ମୁଖରୁ ରୁଧିର ନିକିଳି। ପୁଣି ଉଠିଲା ଜ୍ଞାନ ପାଇ, ଧାଇଁଲା ମୁଥେକ ଉଞ୍ଚାଇ। କୃଷ୍ଣର ହୃଦରେ ପ୍ରହାରୀ, ଗର୍ଜଇ ମହାନାଦ କରି। ଚାଣୁର ମୁଷ୍ଟି ପଡ଼ି ହୃଦେ, ଗୋବିନ୍ଦ ନ ଘୁଞ୍ଚିଲେ ପାଦେ। ଫୁଲ ପେଣ୍ଡାଏ କରେ ଧରି, ଗଜ ଶରୀରେ ଜେହ୍ନେ ମାରି। ଚାଣୁର କର କୃଷ୍ଣ ଧରି, ଘୂରାଇ ଅନ୍ତରାଳ କରି। ଭୂମିରେ ପିଟିଲେ ତକ୍ଷଣ, ଚାଣୁର ଛାଡ଼ିଲା ଜୀବନ। ଇନ୍ଦ୍ରର ଧ୍ୱଜ ପ୍ରାୟ ପଡ଼ି, ଗୋବିନ୍ଦ କଲେ ଘୋର ରଡ଼ି। କୃଷ୍ଣଙ୍କୁ ଚାହିଁ ବଳରାମ, ଦେହେ ବସିଲା ଗରୁତମ। ବଜ୍ର ମୁଷ୍ଟି ଏ ପ୍ରହାରିଲେ, ମୁଷ୍ଟିକ ମୁଣ୍ଡ ଚୂର କଲେ। ମୁଖରୁ ରୁଧିର ଗଳଇ, ପଡ଼ିଲା ମୃତ ପିଣ୍ଡ ହୋଇ। ଜୀବନ ଘାତେ ମହାବୃକ୍ଷ, ଯେସନେ ପଡ଼ଇ ପ୍ରତ୍ୟକ୍ଷ। ମାଲେକ କୂଟ ନାମେ ଥିଲା,
ରାମର ନିକଟେ ମିଳିଲା। ବାମ ମୁଷ୍ଟିରେ ମୁଣ୍ଡ ଚୂର, ପଡ଼ିଲା କରି ନାଦ ଘୋର। ଷୋଳ ତୋଷଳ ମାଲ ଦୁଇ, ମିଳିଲେ କୃଷ୍ଣ ପାଶେ ଯାଇ। ପାଦ ପ୍ରହାରନ୍ତେ ମୁରାରି, ମାଲେ ପଡ଼ିଲେ ନାଦ କରି। ଆଉ ଯେତେକ ମାଲ ଥିଲେ, ରଣ ଉପେକ୍ଷୀ ପଳାଇଲେ। ମାଲେ ପଳାନ୍ତେ ବେନି ଭାଇ, ଡାକନ୍ତି ରହ ରହ ରାଇ। ଗୋପ କୁମରେ ଥିଲେ ସଙ୍ଗେ, ମିଳିଲେ ରାମ କୃଷ୍ଣ ଆଗେ। ମାଲ ବିନ୍ଧାଣ ଗୁରୁତର, ଭୂମି କମ୍ପଇ ଥରହର। କୃଷ୍ଣର ମାଲ ଯୁଦ୍ଧ ଦେଖି, ଅସୁରେ ଚାହାନ୍ତି ନିରେଖି। କୃତାନ୍ତ ପ୍ରାୟ ରୂପ ଦେଖି, ଡରେ ବୁଝିଲେ ବେନି ଆଖି। କମ୍ପଇ କଂସର ଶରୀର, ଦେଖି ହରଷ ସୁର ନର। ବୋଲନ୍ତି କୃଷ୍ଣ ସାଧୁ ସାଧୁ, ତରିଲେ ମାଲଙ୍କ ପ୍ରମାଦୁ। କୃଷ୍ଣଙ୍କ ଚରଣେ ନୂପୁର, ଚାଲନ୍ତେ ବାଜଇ ସୁନ୍ଦର। ବାଜଇ ବୀର ତୁର ଧ୍ୱନି, ସ୍ତୁତି କରନ୍ତି ସୁର ମୁନି। ପଡ଼ି ଅଛନ୍ତି ପଞ୍ଚମାଲେ, ସକଳେ ଭୟେ ପଳାଇଲେ। ଦେଖିଣ ଉଗ୍ର ସେନ ବଳା, ବାଦ୍ୟ ଶବଦ ରୁହାଇଲା। କୋପେ ବୋଲଇ ଶିର ଝୁଣି, করে ଖଡ଼ଗ ଅଛି ଘେନି। ଭୃତ୍ୟଙ୍କୁ ବୋଲଇ ବଚନ, ମାରରେ ଗୋପପୁର ଜନ। ବସୁଦେବର ପୁତ୍ର ଦୁଇ, ରାଜ୍ୟ ବାହାରେ ଥୁଅ ନେଇ। ନନ୍ଦ ସମ୍ପଦ ଗୋପପୁର, ବହନ କର ଯାଇ ଜୁର। ନନ୍ଦ ବସୁଦେବଙ୍କୁ ନିଅ, ଶିର ଛେଦାଇ ଶୂଳି ଦିଅ। ଦେବକୀ ଉଗ୍ର ସେନ ମୂଳେ, ଚାରିହେଁ ବସିଥିବେ ଶୂଳେ। ରାମକୃଷ୍ଣଙ୍କୁ ଧରି ନିଅ, ତାହାଙ୍କ ମରଣ ଦେଖାଅ। ଶିର ଛେଦିବ ଏହାଙ୍କର, ତେବେ ସେ ଶତ୍ରୁ ଯିବ ମୋର। ଯେତେ ଗୋପାଳ ପୁଅ ସଙ୍ଗେ, ହାଣି ପକାଅ ଯାଇ ବେଗେ। ଏମନ୍ତ କଂସ ମୁଖୁ ଶୁଣି, କୋପେ ଚାହିଁଲେ ଚକ୍ରପାଣି। କଂସର ମଞ୍ଚାରେ ଉଠିଲେ, ସ୍ୱର୍ଗେ ଯେ ଦେବ ଗଣ ଥିଲେ। ଦେଖି କରନ୍ତି ଜୟ ଜୟ, ଅବନୀ ହୋଇଲା ନିର୍ଭୟ। କୃଷ୍ଣଙ୍କୁ ଦେଖି କଂସ ଉଠି, ଖଡ଼ଗେ କଲା ଦୃଢ଼ ମୁଷ୍ଟି। ଉଞ୍ଚାଇ ଗୋବିନ୍ଦ ଉପରେ, ଡେଇଁ ପଡ଼ନ୍ତେ ରୋଷ ଭରେ। ଛଞ୍ଚାଣ ପ୍ରାୟେ ଘାତିକାରେ, କେଶ ଧଇଲେ ପ୍ରଭୁ କରେ। ଅସୁର ନ ପାରିଲା ଚଳି, କୃଷ୍ଣଙ୍କୁ ଚାହିଁଲା ନିରୋଳି। ଚକ୍ଷୁର ବାଟେ ପ୍ରାଣ ଗଲା, କୃଷ୍ଣର ଶରୀରେ ପଶିଲା। ନାଗ ଆବୋରି ଖଗପତି, ତେସନେ ଗୋବିନ୍ଦର ଗତି। ରତ୍ନ ମୁକୁଟ କଂସ ଶିରେ, କୃଷ୍ଣ ଝିଙ୍କିଲେ ରୋଷ ଭରେ। କଂସକୁ ଧରି ବାମ କରେ, ଗୋବିନ୍ଦ ମଞ୍ଚାର ଉପରେ। ଜଗତ ସ୍ୱାମୀ ଯୋଗ ବଳେ, ପଡ଼ିଲେ ରଙ୍ଗ ସଭା ତଳେ। କଂସ ଉପରେ ଦାମୋଦର, ମେଦିନୀ ଦିଶଇ ସୁନ୍ଦର। ଯେତେ ଅସୁର ରାଜା ଥିଲେ, କୃଷ୍ଣଙ୍କୁ ଦେଖି ପଳାଇଲେ। ସମସ୍ତ ଲୋକେ ଛନ୍ତି ଚାହିଁ, ବିକ୍ରମ ସିଂହ ପ୍ରାୟ ହୋଇ। କଂସର କେଶ ଧରି କରେ,
କୃଷ୍ଣ ଝିଙ୍କିଲେ ରସ ଭରେ। ରଙ୍ଗ ସଭାର ତଳେ ଯାଇ ମୃତ ପିଣ୍ଡକୁ ଘୋଷଡ଼ାଇ ଉତ୍ତାନ କରି ପକାଇଲେ। ଗୋପ ବାଳକେ ଡେଇଁ ଗଲେ। ଲୋକେ କରନ୍ତି ହାହାକାର, କେବଲେ ପଡ଼ିଲା ଅସୁର। ଦେଖି ସାନନ୍ଦ ପୁର ଜନ, ମଥୁରା ସ୍ତ୍ରୀଙ୍କର ମନ। ଆକାଶ କୁସୁମ ବରସି, ନିର୍ମଳ ଦଶ ଦିଗ ଦିଶି। ପବନ ବହଇ ଶୀତଳ, ନିର୍ଭୟେ ଜଳଇ ଅନଳ। ଆକାଶ ଦିଶଇ ସୁନ୍ଦର, ଖଣ୍ଡିଲା ଅବନୀର ଭାର। ଜୟ ଶବଦ ଶୂନ୍ୟେ ପୁରୀ, ନୃତ୍ୟ କରନ୍ତି ଅପସରୀ। ଗୀତ ବିନୋଦେ ବିଦ୍ୟାଧର, ଦୁନ୍ଦୁଭି ବାଜଇ ସୁସ୍ୱର। ଦଇବେ କଂସ ଅବିରତେ, କୃଷ୍ଣଙ୍କୁ ଭୟ କରି ଚିତେ। ଜଳ ପିଅନ୍ତେ କମ୍ପେ ଦେହି, ଭୋଜନ କରନ୍ତେ ଡରଇ। ଭୟେ ନ ସ୍ଫୁରଇ ବଚନ, ନିଦ୍ରା ନ ମାଡ଼ଇ ନୟନ। ଯାହାକୁ ଡରୁ ଥାଇ ନିତେ, ପ୍ରତ୍ୟକ୍ଷେ ଦେଖିଲା ଅଗ୍ରତେ। ଦେହେ ପଶିଲା କଂସରାୟ, ଖଣ୍ଡିଲା ଜନ୍ମ ମୃତ୍ୟୁ ଭୟ। ନିର୍ମଳ ଯୋଗୀଙ୍କି ଦୁର୍ଲଭ, କଂସକୁ ହୋଇଲେ ସୁଲଭ। କଂସର ଅଷ୍ଟ ଭ୍ରାତ ଥିଲେ, ମିଳିଲେ ରାମ କୃଷ୍ଣ ତୁଲେ। କଙ୍କନ୍ୟ କ୍ରୋଧ ଆଦି କରି, ଧାଇଁଲେ ଖଡ଼ଗ ଉଭାରି। ଭାଇ ମରଣେ କ୍ରୋଧ ପାଇ, ବେଢ଼ିଲେ ଗୋବିନ୍ଦଙ୍କୁ ଯାଇ। ଦେଖି ଧାଇଁଲେ ହଳଧର, ବୁଲାଇ ଲୌହର ମୁଦ୍ଗର। ସିଂହ ଯେ ଶନେ ହସ୍ତି ଯୁଥେ, ପିଟନ୍ତି ଅତି ବଳବନ୍ତେ। ପଡ଼ିଲେ ଅଷ୍ଟ ମହାବୀର, ମୁଖରୁ ଗଳଇ ରୁଧିର। ଦେଖି ସାନନ୍ଦ ଦେବଗଣ, ବଳଦେବଙ୍କ ବୀରପଣ। ପୁଷ୍ପ ବରଷି ସ୍ତୁତି କରି, ଜୟ ଶବଦ ନର ନାରୀ। କଂସର ଅଷ୍ଟ ଭ୍ରାତ ମୂଳେ, ଯେତେ କାମିନୀ ପୁରେ ଥିଲେ। ବାହାର ହୋଇଲେ ବିକଳେ, କାନ୍ଦନ୍ତି ସ୍ୱାମୀ ଧରି କୋଳେ। ମୁଣ୍ଡେ ହୃଦୟେ କରତାଡ଼ି, ଗଡ଼ନ୍ତି ମହି ତଳେ ପଡ଼ି। ଭୋ ନାଥ ପ୍ରିୟ ମହିପତି, ଅନାଥ ହୋଇଲୁ ଯୁବତୀ। ଭୋ ନାଥ ମରଣେ ତୋହର, ମଥୁରା ନଦୀଶ ସୁନ୍ଦର। ତୋର ବିୟୋଗେ ମଧୁପୁରୀ, ଏବେ ହୋଇଲା ହତଶିରୀ। ତୁ ନାଥ ପ୍ରାଣୀଙ୍କର ତୁଲେ, ଦ୍ରୋହ ଚିନ୍ତିଲୁ ସର୍ବକାଳେ। ଅସୁର ବୁଦ୍ଧି ତୋର ମନ୍ଦ, ସାଧୁଙ୍କ ସଙ୍ଗେ କଲୁ ଦ୍ୱନ୍ଦ। ଧର୍ମକୁ ନିଶ୍ଚୟ ଛାଡ଼ିଲୁ, ବାଳକ ହାତେ ପ୍ରାଣ ଦେଲୁ। ପ୍ରାଣୀଙ୍କ ହୃଦୟେ ଅନନ୍ତ, ଜଗତ ଯାର ଗର୍ଭଗତ। ବ୍ରହ୍ମାଣ୍ଡ ଠାକୁର ମୁରାରି, ମାରଇ ପ୍ରାଣୀ ହିଂସାକାରୀ। ତାହାର ସଙ୍ଗେ ବାଦ କଲୁ, ଇତର ପ୍ରାୟେ ତୁ ମଣିଲୁ। ସୃଷ୍ଟି ପାଳନ ଯାର ବାନା, ଭକତ ଜନ ବଜ୍ର ସେନା। ସଂସାରେ ଧର୍ମ ରୂପ ହୋଇ, ଭାବ ଅଭାବ ସେ ଘେନୋଇ। ତାର ମହିମା ତୁ ନ ଜାଣି, ଦ୍ରୋହ ଚିନ୍ତିଲୁ ଚକ୍ରପାଣି। ମରିବା ଉଚିତ ତୋହର, ଅନାଥ କଲୁ ମଧୁପୁର। କହନ୍ତି ବ୍ୟାସଙ୍କ ନନ୍ଦନ, ଗୋବିନ୍ଦ ଶୁଣିଲେ ରୋଦନ। ଛାଡ଼ିଲେ କଂସେ ତୋଷ ମନ, ରାଜକାମିନୀ ମଧ୍ୟେ ଯାଇ। ବିଜୟେ ବ୍ରହ୍ମାଣ୍ଡ ଗୋସାଇଁ।
ଲୋକ ବେଭାରେ ନରହରି ଲୋଚନୁ ବହେ ଅଶ୍ରୁ ବାରି କାନ୍ଦନ୍ତି ମାଇଙ୍କର ମେଳେ ଗୋବିନ୍ଦ ମାୟା ଯୋଗ ବଳେ ବୋଲନ୍ତି ମୋର କର୍ମ ମନ୍ଦ ଦଇବ କରି ଅଛି ଛନ୍ଦ ଜାତ ହୋଇଲି ବନ୍ଦୀ ଘରେ ପିତା ମୋ ଘେନି ଗଲେ ଡରେ ଗଉଡ଼ ପଣେ ଦିନ ନେଇ ମୋହର କୂଳ ମୂଳ ନାହିଁ ସେବକ ପ୍ରାୟ ନନ୍ଦ ଘରେ ଗୋରୁ ଚରାଏ ବନ ଘରେ ଦିବସେ ନର ହୋଇ ଘରେ ଅନ୍ନ ପୋଡ଼ାଏ ଘେନି କରେ ରାତ୍ର ପାହିଲେ ବନେ ଯାଇ ଏମନ୍ତେ ଜୀବନ ପୋଷଇ ଯେତେ ପଡ଼ିଲା ରିଷ୍ଟ ମତେ ସୁମରି କହିବଇ କେତେ ମୁଁ ମୋର ଦୁଃଖ ସୁଖେ ଥାଇ ମଉଳା ତାହା ନ ଜାଣଇ ମାଇଲା ମୋର ସଡ଼ ଭାଇ ପିତା ମାତାଙ୍କୁ ଦୁଃଖ ଦେଇ ମୋତେ ମାରିବ ବିଚାରିଲା ଅକ୍ରୂର ହସ୍ତେ ଅଣାଇଲା ଧନୁ ଯାତ୍ରା ଏ ମିଛେ କଲା ଦ୍ୱାରେ ଗୋ ହସ୍ତି ଏ ଥୋଇଲା ଦଇବେ ତହୁଁ ଉବୁରିଲି ମାମୁଙ୍କ ଛାମୁରେ ମିଳିଲି ତେବେ ହେଁ ଦୟା ଗୁଣ କଲା ମାଲଙ୍କ ସଙ୍ଗେ ଯୁଝାଇଲା ତହୁଁ ଜିଇଲି କର୍ମ ବଳେ ମିଳିଲି ଯାଇ ମଞ୍ଚା ତଳେ ବୋଇଲା କୋପ ଭର ହୋଇ ତଡ଼ାଇ ଦିଅ ବେନି ଭାଇ ବସୁଦେବଙ୍କୁ ନନ୍ଦ ସଙ୍ଗେ ହାଣି ପକାଓ ନେଇ ବେଗେ ଦେବକୀ ସଙ୍ଗେ ଉଗ୍ରସେନ ଶୂଳିରେ ବସାଅ ବହନ ନନ୍ଦ ସମ୍ପଦ କର ଜୁର ରାମ ଗୋବିନ୍ଦେ ପଛେ ମାର ତା ଶୁଣି ଉଠିଲି ମଞ୍ଚାରେ ତା କୋପ ଶାନ୍ତି କରିବାରେ ପାଦେ ପଡ଼ିଲି ମୁହିଁ ଯାଇ ଧାଇଁଲା ଖଡ଼ଗ ଉଞ୍ଚାଇ ତା ଦେଖି ହୋଇଲି ବିକଳ ବେଗେ ଧାଇଁଲା ମୋର ବାଳ ମଞ୍ଚାରୁ ଦେଲା ଫୋପଡ଼ାଇ ତଳେ ଗୋ ପଡ଼ିଥିଲି ମୁହିଁ ପିକଳେ ଧଇଲି ପୟର ପଡ଼ିଲା ମୋହର ଉପର ମଞ୍ଚାରୁ ପଡ଼ି ମାମୁଁ ମଲା ମୋତେ ତ ଦଇବ ରଖିଲା ମୋହର କର୍ମେ ନାହିଁ ଭୋଗ ରାଜା ଭଣଜା ପଣେ ଯୋଗ ଅର୍ଜି ମୁଁ ଥିଲି ଯାହା ପୂର୍ବେ ଫଳିଲା ମୋତେ ଆସି ଏବେ ମାୟା ସଂସାରେ ଏହି ମତେ ଜନ୍ମ ମରଣ ବେନି ପଥେ ପ୍ରାଣୀ ହୁଅନ୍ତି ଆତଜାତ କର୍ମର ଫଳେ ସେ ପ୍ରାପତ ପ୍ରତୀକ ପଥ ଶ୍ରମ ପାଇ ବସନ୍ତି ବୃକ୍ଷ ତଳେ ଯାଇ ଶ୍ରମ ସାରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଥାଇ ପଥେ ତେମନ୍ତ ପ୍ରାୟ ଜନ୍ତୁ ମିଳି ମାୟା ସଂସାରେ ବିଷ୍ଣୁ କେଳି ଏଣେ ଯେ ନ କରନ୍ତି ଖେଦ ତାହାଙ୍କୁ ନ ଲାଗେ ପ୍ରମାଦ ତୁମ୍ଭେ ଗୋ ଅର୍ଜି ଅଛ ଯାହା ଏବେ ହିଁ ଭୁଞ୍ଜିବ ନା ତାହା ଏମନ୍ତ ବୋଲି ଭଗବାନ ମୋହିଲେ ମାଇଙ୍କର ମନ ଆଶ୍ୱାସ କରି କଂସ ନାରୀ ବଦନ ପୋଛିଲେ ମୁରାରୀ ଜଣ ଜଣକେ ବୋଧ କଲେ ଅନଳେ କଂସ ପୋଡ଼ାଇଲେ ରାମ ଗୋବିନ୍ଦ ବେନି ଭାଇ ପିତା ମାତାଙ୍କ କଷ୍ଟ ଚାହିଁ ଚରଣ ବନ୍ଦନ ଫେଡ଼ାଇ କହନ୍ତି ବଚନ ବିନୟୀ ଦେବକୀ ବସୁଦେବ ପାଦେ ପଡ଼ିଲେ ଶୋକ ଗଦ ଗଦେ ଦେଖି ଚକିତ ପିତା ମାତ ତୋଳି ବସାଇ ଗୋପୀନାଥ ଭଏ କମ୍ପନ୍ତି ଥର ହର ବୋଲନ୍ତି ଶରଣ ତୋହର ଅନାଦିନାଥ ନିରଞ୍ଜନ ଆମ୍ଭର ଦୋଷ ତୁ ନ ଘେନ ପୁତ୍ର ପ୍ରାୟ ତୋତେ ମଣି
যাহা চিন্তিলু চক্র পাণি সে দোষ নঘেন আম্ভর শরণ রখ চক্রধর এ মন্ত বলি কম্পে কায়ে চক্ষু বুঝিলে মহাভয়ে বলন্তি সুক মুনিবর শুণ হো কৃষ্ণর বিচার বলদেবଙ୍କୁ অনাইলে বইলে জ্ঞাନ ଏ ପାଇଲେ ଆମ୍ଭଙ୍କୁ ଚିହ୍ନିଲେ ଏ ଆଜ କେମନ୍ତେ ହେବ ଦେବ କାର୍ଯ୍ୟ ଏମନ୍ତ ବୋଲି ବିଚାରିଲେ ବିଷ୍ଣୁ ମାୟାକୁ ପ୍ରକାଶିଲେ ପିତା ମାତାଙ୍କ ଦେହେ ଯାଇ ପଶିଲେ ଶୋକ ମୋହ ହୋଇ ସେ ମାୟାଧର ପାଦ ଗତେ ভজ ই বিপ্র জগন্নাথে কংস দানব সংহারিলে অবনি ভারা নিবারিলে ভকত জনঙ্কর বন্ধু নাম করুণাময় সিন্ধু এণে নিবেশি দুষ্ট মন শরণ পশ ভগবান বুড়ি নমর ভব জলে কৃষ্ণ সুমরি উঠ কূলে ব্রাহ্মণ কূলে জাত হই বিষ্ণু বাসনা মোর নাহি স্বপনে কহিলে মুরারি পুরাণ গীত নাদ করি এণু মোহর ভয় নাহি সুজনে তর এহা গাই। ইতি শ্রীমদ্ভাগবতে মহাপুরাণে পরমহাস্যাং সংহিতায়াং দশম স্কন্ধে কংসবধো নাম সপ্তচত্বারিংশোऽধ্যায়।